ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛି ମାଧବ। ଆଜିର ଭିଡ଼ିଓ ହେବ ଆପଣଙ୍କ ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ମୁଁ ଏପର୍ଯ୍ୟନ୍ତ ପ୍ରାୟ 8ରୁ 10ଟି ଏପିସୋଡ଼ ହେଲାଣି, ଆପଣମାନଙ୍କୁ ୟୁଟ୍ୟୁବ୍ ସମ୍ପର୍କିତ ଅନେକ ତଥ୍ୟ ଏପର୍ଯ୍ୟନ୍ତ ଦେଇ ଆସିଛି। ଜଣେ ନୂଆ ୟୁଟ୍ୟୁବର ମାନଙ୍କ ପାଇଁ ଯାହା ଯାହା ଜରୁରୀ, ସେଇଗୁଡ଼ିକ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ କହି ଆସିଛି, କାରଣ ଏଇଗୁଡ଼ିକ ପ୍ରଥମେ ପ୍ରଥମେ ଆପଣ ନିହାତି ଜାଣିବା ଜରୁରୀ। କାରଣ ଆପଣଙ୍କ ଯଦି ନୂଆ ଚ୍ୟାନେଲ୍ ହେଇଥାଏ, ଏଇଗୁଡ଼ିକ ନିହାତି ଆବଶ୍ୟକ ଆପଣଙ୍କ ଜ୍ଞାତସାରରେ ରହିବା। ତେଣୁକରି ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଏପିସୋଡ଼ରେ ସବୁ କଥା କହି ଆସିଛି। କିନ୍ତୁ ମୁଁ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଭିଡ଼ିଓ ଅପଲୋଡ଼ କରିବା କେମିତି ଶିଖାଇବା ପୂର୍ବରୁ ଏଇ ଯେଉଁ କିଛି ପଏଣ୍ଟସ୍ ଅଛି, ସେଇ ପଏଣ୍ଟସ୍ ଗୁଡ଼ିକ ଆପଣ ଜାଣିବା ଜରୁରୀ। କାରଣ ସେଇଗୁଡ଼ିକ ଜାଣିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଚ୍ୟାନେଲ୍ ଗୋଟେ ପରିପୁଷ୍ଟ ଚ୍ୟାନେଲ୍ ହେଇକି ଆଗକୁ ଆସିବ ଏବଂ ତାହା ଗୋଟେ ଜେନୁଇନ୍ ଚ୍ୟାନେଲ୍ ଭାବରେ ପରିଗଣିତ ହେବ ବା ଆପଣଙ୍କର ଚ୍ୟାନେଲ୍ ଗ୍ରୋଥରେ ମଧ୍ୟ ବଡ଼ ଭୂମିକା ନିଭେଇବ। ତ ଆଜିର ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପାଞ୍ଚଟି ଦିଗ ପ୍ରତି ଆପଣ ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ମୁଁ ଭାବୁଛି। କାରଣ ଆପଣଙ୍କର ଯେତେବେଳେ ଚ୍ୟାନେଲଟି ଲୋକଙ୍କ ସାମ୍ନାରେ ବା ଦର୍ଶକଙ୍କ ସାମ୍ନାକୁ ଯିବ, ଏଥିପ୍ରତି ଯଦି ଆପଣ ଦୃଷ୍ଟି ନ ଦେବେ, ତାହେଲେ ଆପଣଙ୍କର ଚ୍ୟାନେଲର ବଡ଼ କ୍ଷତି ହୋଇପାରେ। ତେବେ ଚାଲନ୍ତୁ ଜାଣିବା, ଆପଣଙ୍କର ଚ୍ୟାନେଲ ପାଇଁ କେଉଁ ପାଞ୍ଚଟି ଟିପ୍ସ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ତ ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇବା ପୂର୍ବରୁ, ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଳେ ଦେଖା ବେଲ୍ ଆଇକନ୍ଟି ଟିପି ଦିଅନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକଟି ଭିଡ଼ିଓ ଆସିବା ସହ ପ୍ରଥମେ ସେ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଟିପ୍ସ କ'ଣ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ପ୍ରଥମେ ୟୁଟ୍ୟୁବ୍ ସମ୍ପର୍କରେ ଯେତେ ପାରୁଛନ୍ତି ସେତେ ଜ୍ଞାନ ଅର୍ଜନ କରନ୍ତୁ। ଅର୍ଥାତ୍ ଆପଣ ୟୁଟ୍ୟୁବରେ ଯେଉଁ କ୍ୟାଟାଗୋରୀରେ ଆପଣ ଚାହୁଁଛନ୍ତି, ସେଇ କ୍ୟାଟାଗୋରୀର ବିଭିନ୍ନ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କର କିଛି ଜ୍ଞାନ ଅର୍ଜନ ହେବ ଏବଂ ତାହା ଆପଣଙ୍କୁ ବା ଆପଣଙ୍କ ଚ୍ୟାନେଲ୍ ପାଇଁ ବହୁତ କାମରେ ବା ଆସିବ, ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ତେଣୁକରି ଆପଣ ଚ୍ୟାନେଲଟି ଖୋଲିବା ପୂର୍ବରୁ ବହୁତ କିଛି ଭିଡ଼ିଓ ଦେଖନ୍ତୁ। ମାତ୍ର ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଦେଖୁଛନ୍ତି, ତାକୁ ଅନୁକରଣ କରନ୍ତୁ ନାହିଁ। ନଚେତ୍ ଆପଣଙ୍କ ଚ୍ୟାନେଲ ପ୍ରତି ଗୋଟେ ଖରାପ ଇମ୍ପାକ୍ଟ ପକାଇବ। ଆପଣଙ୍କର ଚ୍ୟାନେଲ ଯାହା ଗ୍ରୋଥ୍ କରିବା କଥା ବା ଯେମିତି ଗ୍ରୋଥ୍ ହେବା କଥା, ସେମିତି ହେବ ନାହିଁ। ତେଣୁକରି ଭିଡ଼ିଓ ଦେଖନ୍ତୁ, କିନ୍ତୁ କାହାକୁ ଅନୁକରଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା କପି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବର ହାଇଡ୍ କରନ୍ତୁ। ଏଇଥିପାଇଁ ଯେ ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ଆପଣଙ୍କର ସବସ୍କ୍ରାଇବର କିଛି କମ୍ ସଂଖ୍ୟାରେ ଥାଏ, ତେବେ ଆପଣଙ୍କର ଦର୍ଶକ ଆପଣଙ୍କ ଚ୍ୟାନେଲରୁ ବିମୁଖ ହେବା ସମ୍ଭାବନା ରହିଛି। ଯଦି ଆପଣଙ୍କର ସବସ୍କ୍ରାଇବର କମ୍ ଥିବେ, ତାହେଲେ ସେମାନେ ଭାବିବେ ଯେ ଆପଣଙ୍କର ଗୋଟେ ନୂଆ ଚ୍ୟାନେଲ, ଆପଣ କିଛି ଜାଣନ୍ତି ନାହିଁ ୟୁଟ୍ୟୁବ୍ ସମ୍ପର୍କରେ ବା ୟୁଟ୍ୟୁବ୍ ସମ୍ପର୍କିତ ତଥ୍ୟ ବିଷୟରେ। ତେଣୁକରି ଆପଣଙ୍କର ସବସ୍କ୍ରାଇବର କମ୍ ଅଛନ୍ତି। ତେଣୁକରି ସେମାନେ ଆପଣଙ୍କ ଚ୍ୟାନେଲ ପ୍ରତି ବିମୁଖ ହୋଇପାରନ୍ତି, ଆପଣଙ୍କ ଚ୍ୟାନେଲରୁ ମୁହଁ ଫେରେଇ ନେଇପାରନ୍ତି। ତେଣୁ ପ୍ରଥମେ ପ୍ରଥମେ ଆପଣଙ୍କର ସବସ୍କ୍ରାଇବର ଲିଷ୍ଟ ଶୋ ନ କରିବା ଭଲ। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ବା ତୃତୀୟ ଟିପ୍ସ ହେଲା, ଆପଣ ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରୁଛନ୍ତି, ବଡ଼ ଆଗ୍ରହରେ ଆରମ୍ଭ କରୁଛନ୍ତି, କିଛି ଦିନ ନିୟମିତ ବ୍ୟବଧାନରେ ଆପଣ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଧୀରେ ଧୀରେ ଆପଣଙ୍କର ମନ, ଧୀରେ ଧୀରେ ଆପଣଙ୍କର ପେସେନ୍ସ, ଆପଣଙ୍କର ମନ ସେଥିରୁ ଦୂରେଇ ଦୂରେଇ ଯାଉଛି। ଯେତେବେଳେ ଆପଣଙ୍କର ଗ୍ରାହକ ସଂଖ୍ୟା ବା ଆପଣଙ୍କର ସବସ୍କ୍ରାଇବର ସଂଖ୍ୟା ବଢ଼ୁନାହାନ୍ତି, ଆପଣଙ୍କର ମନୋବଳ ଟିକେ ଦୁର୍ବଳ ହେଉଛି, ଆପଣଙ୍କର ଦର୍ଶକ ଆସୁନାହାନ୍ତି, ଆପଣଙ୍କ ମନୋବଳ ଭାଙ୍ଗି ଯାଉଛି, ସେତେବେଳେ କ'ଣ କରୁଛନ୍ତି ଆପଣ? ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ଆଜି କରିଦେଲେ, 15 ଦିନ ପରେ କରୁଛନ୍ତି କିମ୍ବା ମାସେ ପରେ କରୁଛନ୍ତି, 6 ମାସରେ କରୁଛନ୍ତି। ଏହି ଧାରା ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ। ଆପଣ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତାହେଲେ ଆପଣଙ୍କୁ ନିୟମିତ ବ୍ୟବଧାନରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଧରନ୍ତୁ ଆପଣ ପ୍ରତିଦିନ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଆପଣ ଭିଡ଼ିଓ କରିକି ଆପଣ ଲୋଡ଼ କରିପାରିବେ। ଯଦି ନାଇଁ ଭାବୁଛନ୍ତି ମୁଁ ସପ୍ତାହକୁ ତିନୋଟି ଭିଡ଼ିଓ ଲୋଡ଼ କରିବି, ମାସକୁ 15ଟି କିମ୍ବା 12ଟି ଭିଡ଼ିଓ ଲୋଡ଼ କରିବି, ଆପଣ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ନିୟମିତ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନିୟମିତ ଭିଡ଼ିଓ ଲୋଡ଼ କରିବା ଜରୁରୀ, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ପ୍ରତି ସବସ୍କ୍ରାଇବରମାନଙ୍କର ବିଶ୍ୱସ୍ତତା ବଢ଼ିବ ଏବଂ ନିୟମିତ ଭାବରେ ଆପଣଙ୍କର ଦର୍ଶକ ଆପଣଙ୍କ ଚ୍ୟାନେଲକୁ ଦେଖିବେ। ତେଣୁକରି ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଚ୍ୟାନେଲର ଯେ ଆପଣ ନିୟମିତ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଭିଡ଼ିଓ ଅପଲୋଡ଼ କରିବା ଜରୁରୀ। ଏହା ମଧ୍ୟ ୟୁଟ୍ୟୁବର ଆଲଗୋରିଦିମ୍ ପାଇଁ ବହୁତ ଆବଶ୍ୟକ। ଆପଣଙ୍କ ଚ୍ୟାନେଲ ଗ୍ରୋରେ ଏହା ମଧ୍ୟ ବଡ଼ ଭୂମିକା ନିଭାଏ। ଇଏ ହେଉଛି ଥିଲା 3 ନମ୍ବର ଟିପ୍ସ ଆପଣମାନଙ୍କ ପାଇଁ। ଏହା ବା 4 ନମ୍ବର ଟିପ୍ସ ଆପଣମାନଙ୍କ ପାଇଁ ହେଲା, ଆପଣ ଭିଡ଼ିଓ ତିଆରି କରି ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଉଛନ୍ତି, ଆପଣ ଏହାକୁ ଗ୍ରୁପରେ କଦାପି ସେୟାର କରନ୍ତୁ ନାହିଁ। କାରଣ ଯଦି ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥିମାନଙ୍କର ଗ୍ରୁପ୍ ଥାଏ, ସେଥିରେ ଆପଣ ପକାଇଦେଲେ ଆପଣଙ୍କ ପ୍ରଥମେ ପ୍ରଥମେ କିଛି ଭ୍ୟୁ ଆସିପାରେ, କିଛି ସବସ୍କ୍ରାଇବର ଆସିପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଧୀରେ ଧୀରେ ଆପଣଙ୍କର ଭିଡ଼ିଓ ଦେଖିବେ ନାହିଁ। ତାଙ୍କର ଯଦି ଆଗ୍ରହ ନଥିବ, ସେମାନେ ଦେଖିବେ ନାହିଁ, ଯାହାଫଳରେ ଆପଣଙ୍କର ଆପଣ ସବସ୍କ୍ରାଇବର ହିସାବରେ ସେମାନେ ଯାହା ଯାହା କରିବା କଥା ସେମାନେ କରିବେ ନାହିଁ। ତେଣୁକରି ଆପଣଙ୍କର ଚ୍ୟାନେଲ ଉପରେ ଇଫେକ୍ଟ ପକାଇବ। ତେଣୁ ଗ୍ରୁପରେ କଦାପି ଭିଡ଼ିଓ ସେୟାର କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଚ୍ୟାନେଲ କେମିତି ଗ୍ରୋଥ୍ କରିବ। ଜେନୁଇନ୍ ସବସ୍କ୍ରାଇବରକୁ ଆପଣଙ୍କର ଟାର୍ଗେଟ୍ କରିକି ନିୟମିତ ବ୍ୟବଧାନ ଭିଡ଼ିଓ ପକାନ୍ତୁ ଏବଂ ଗ୍ରୁପରେ ସେୟାର ନ କରିବାଟା ଆପଣଙ୍କ ପାଇଁ ବହୁତ ବଡ଼ କାମ ହେବା ଜରୁରୀ, କାରଣ ଭିଡ଼ିଓ ସେୟାର କଲେ ଆପଣଙ୍କ ଚ୍ୟାନେଲ ପ୍ରତି କ୍ଷତି ସମ୍ଭାବନା ଅଧିକ। ପରବର୍ତ୍ତୀ ଟିପ୍ସଟି ହେଉଛି, ଆପଣ ଏକ୍ସପେରିମେଣ୍ଟ କରନ୍ତୁ। ଆପଣଙ୍କ ଚ୍ୟାନେଲରେ ଆପଣ ଏକ୍ସପେରିମେଣ୍ଟକୁ କେବେ ଛାଡ଼ନ୍ତୁ ନାହିଁ। ଆପଣ ଏକ୍ସପେରିମେଣ୍ଟ କରିବା ଜରୁରୀ, କାରଣ ଆପଣ ଜାଣିନାହାନ୍ତି ଆପଣଙ୍କର ଦର୍ଶକ କ'ଣ ଚାହାନ୍ତି। ଜଣଙ୍କ ମନେକର ଅନ୍ୟ ଏକ ଚ୍ୟାନେଲରେ ସେ ୟୁଟ୍ୟୁବ୍ ସମ୍ପର୍କିତ ତଥ୍ୟ ଦେଉଛନ୍ତି, ତେଣୁକରି ତାଙ୍କର ସବସ୍କ୍ରାଇବର ଅଛନ୍ତି। ତା ବୋଲି ଯେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ୟୁଟ୍ୟୁବ୍ ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ସବସ୍କ୍ରାଇବର ଆପଣଙ୍କୁ ନେଇଛନ୍ତି, ସେମିତି କଥା ନୁହଁ। ତେଣୁକରି ଆପଣ ବିଭିନ୍ନ କ୍ୟାଟାଗୋରୀର, ମନେକର ଆପଣ ଟ୍ରାଭେଲ୍ କରୁଛନ୍ତି, କୌଣସି ଦର୍ଶନୀୟ ସ୍ଥାନ ଉପରେ ଆପଣ ଭିଡ଼ିଓ କରିପାରନ୍ତି। କେତେବେଳେ ଆପଣ ୟୁଟ୍ୟୁବ୍ ସମ୍ପର୍କିତ ତଥ୍ୟ ସମ୍ପର୍କରେ ଆପଣଙ୍କ ସବସ୍କ୍ରାଇବକୁ ଜଣାଇ ପାରନ୍ତି। କେବେ ଆପଣ ଗୀତ ଗାଇବାରେ ଆପଣ ଆଗ୍ରହ ଅଛି, ଗୀତ ମଧ୍ୟ ଅପଲୋଡ଼ କରିପାରନ୍ତି ଆପଣ ନିଜେ ଗାଇକି। ଆପଣ ପେଟ୍ସ ମାନଙ୍କ ପ୍ରତି ଆପଣ ଭଲ ପାଆନ୍ତି, ଆପଣଙ୍କ ଘରେ କୁକୁର ଅଛି କି ବିଲେଇ ଅଛି, ତା ପ୍ରତି ମଧ୍ୟ ସେମିତି କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରନ୍ତି। ତେଣୁକରି ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ କ୍ୟାଟେଗୋରୀର, ସମୟ ସମୟରେ ଆପଣ ବିଭିନ୍ନ କ୍ୟାଟେଗୋରୀର ଗୋଟେ ଗୋଟେ ଭିଡ଼ିଓ କରିକି ପ୍ରାଥମିକ ପର୍ଯ୍ୟାୟରେ ଛାଡ଼ିଲେ, ଧର କୌଣସି ଏକ ଭିଡ଼ିଓକୁ ଭାଇରାଲ ହେଲା ବା ସେଇ ଭିଡ଼ିଓଟି ଆପଣଙ୍କ ଦର୍ଶକ ଚାହିଁଲେ ଦେଖିବା ପାଇଁ ଏବଂ ତାହା ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ଦେଖିଲେ, ତାମାନେ ଆପଣ ଜାଣିଗଲେ ଯେ ଆପଣଙ୍କ ଚ୍ୟାନେଲରେ ସେଇ ପର୍ଯ୍ୟାୟର ବା ସେଇ କ୍ୟାଟାଗୋରୀର ଦର୍ଶକ ଅଛନ୍ତି ଆଉ ସେଇ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତେଣୁକରି ପ୍ରାଥମିକ ପର୍ଯ୍ୟାୟରେ ଆପଣ ସେଇ ସେମିତି ଭିଡ଼ିଓ କରନ୍ତୁ। ପ୍ରାଥମିକ ପର୍ଯ୍ୟାୟରେ ଆପଣ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିବେ, ବିଭିନ୍ନ କ୍ୟାଟାଗୋରୀର ଭିଡ଼ିଓ ସମୟ ସମୟରେ ପକାନ୍ତୁ ଏବଂ ଦେଖନ୍ତୁ ଯେଉଁ କ୍ୟାଟାଗୋରୀ ପାଇଁ ଲୋକ ବେଶୀ ଆକୃଷ୍ଟ ହେଉଛନ୍ତି ବା ଯେଉଁ କ୍ୟାଟାଗୋରୀରେ ସବସ୍କ୍ରାଇବର ବେଶୀ ଆକୃଷ୍ଟ ହେଉଛନ୍ତି, ସେଇ କ୍ୟାଟାଗୋରୀ ଆପଣ ଭିଡ଼ିଓ ଧୀରେ ଧୀରେ ବନାନ୍ତୁ। ଦେଖିବେ ଆପଣଙ୍କର ଚ୍ୟାନେଲ ଶୀଘ୍ର ଗ୍ରୋ କରିବ ଏବଂ ୟୁଟ୍ୟୁବରେ ଆପଣ ଚ୍ୟାନେଲର ଗୋଟେ ସ୍ୱତନ୍ତ୍ର ନାଁ ହେବ। ଇଏ ଥିଲା 5 ନମ୍ବର ପଏଣ୍ଟ। ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଏଇ ପାଞ୍ଚଟି ଟିପ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନଙ୍କୁ ଏଇ ପାଞ୍ଚଟି ଟିପ୍ସ ଜାଣିବା ନିହାତି ଜରୁରୀ, ଯାହାଫଳରେ ଆପଣ ଆପଣଙ୍କ ଚ୍ୟାନେଲରେ ଏଥିପ୍ରତି ବହୁତ ଗୁରୁତ୍ୱ ଦେବେ। ଏହି ପାଞ୍ଚଟି ଟିପ୍ସକୁ ଯଦି ଆପଣ ଗୁରୁତ୍ୱ ଦେବେ, ଆପଣଙ୍କ ଚ୍ୟାନେଲ ଗ୍ରୋଥ୍ କରିବା ନିଶ୍ଚିତ ନିଶ୍ଚିତ। ତେଣୁକରି ଆପଣ ଏଇ ପାଞ୍ଚଟି ଟିପ୍ସକୁ ମାନନ୍ତୁ ଏବଂ ଆପଣଙ୍କ ଚ୍ୟାନେଲ ପ୍ରତି ନିଷ୍ଠାବାନ ହେଇ କାମ କରନ୍ତୁ। ଦେଖିବେ ଆପଣଙ୍କ ଚ୍ୟାନେଲ ଗ୍ରୋଥ୍ କରିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଏମିତି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ବାଏ ବାଏ ଦୋ।